ଆଜି ମହାଶିବରାତ୍ରି ଜାଗର, ସମସ୍ତ ଶୈବପୀଠ ଆଜି ଚଳଚଞ୍ଚଳ, ପୁରପଲ୍ଲୀ ସବୁଠି ଉତ୍ସବ ମୁଖର। କିଭଳି ରହିଛି କରୋନା କଟକଣା ଭିତରେ ଜାଗର ଯାତ୍ରା ଏବଂ କେମିତି ଲୋକ ସଚେତନ ଅଛନ୍ତି, କିପରି ଲୋକ ଜାଗର ଜାଳିବେ, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା ପାଇଁ ପହଞ୍ଚିଥିଲୁ ସମେଶ୍ୱର, ଯେ କି କାକଟପୁରର ପ୍ରତ୍ୟକ୍ଷ ଶୈବପୀଠ ସମେଶ୍ୱର ପାଖରେ ପହଞ୍ଚିଛୁ। ଆମ ପାଖରେ ଅଛନ୍ତି ସମେଶ୍ୱର ଅର୍ଗାନାଇଜେସନ, ମନ୍ଦିର ଅର୍ଗାନାଇଜେସନ ଅଛନ୍ତି, ତାଙ୍କୁ ପଚାରିବା ଆପଣ କେମିତି ଆଜି ଯେଉଁ ଅଛି ଜାଗର ଯାତ୍ରା, ଆପଣ କେମିତି ସଚେତନ ଅଛନ୍ତି ଏବଂ ଲୋକମାନଙ୍କୁ କେମିତି ସଚେତନ କରାଇଛନ୍ତି ଏବଂ କେମିତି ଲୋକ ଏଇଠି ଜାଗର ଯାତ୍ରା ଜାଳିବେ। ଜାଗର ଯାତ୍ରା ଆମେ ସାମାଜିକ ଦୂରତା ଅବଲମ୍ବନ କରୁଛୁ, ଆମ ମନ୍ଦିର ତରଫରୁ ମାସ୍କ ଆଉ ଏବଂ ସୋସିଆଲ ଡିଷ୍ଟାନ୍ସ ଆଉ ସବୁ ପ୍ରକାର ଇଏ ହେଉଛି, ସଚେତନ କରାଯାଉଛି। କେତେ ମାସ୍କ ବି ହେଉଛି ଭକ୍ତ ଶୈବପୀଠରେ, ଯେଉଁ ଆମର ସରକାରୀଙ୍କର କଟକଣା ସକାଶେ, ତ ତେଣୁକରି ଆମେ ଶୈବପୀଠରେ ବହୁତ ଶିବଭକ୍ତ ନାରାଜ, ଯେ କି ଶୈବପୀଠରେ ଲୋକ ନାହାନ୍ତି। ଆଉ ପ୍ରଶାସନ ବାରମ୍ବାର କହିଛି ଯେ କି ଆପଣ ସାମାଜିକ ଦୂରତା ଏବଂ ମାସ୍କ, ଆମର ସାନିଟାଇଜର ଆମ ତରଫରୁ, ଆମର ମନ୍ଦିର ତରଫରୁ, ସେବାୟତ ଇଏ ସଂଘ ତରଫରୁ ଦିଆହେଉଛି। ତା ସାଙ୍ଗରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁକା ବ୍ୟବସ୍ଥା କରାଯାଉଛି ଆଉ କ'ଣ। ନିଶ୍ଚିତ ଭାବରେ ସେ ତାଙ୍କର ଯେଉଁ ବିଷୟରେ କହୁଥିଲେ କି ଏଠି କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ ଏବଂ ଲୋକମାନେ କିଭଳି ଜାଗର ଯାତ୍ରା ଜାଳିବେ, ସେ ବିଷୟରେ ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ଅବଗତ ଅଛି। ଆମ ସହିତ ଅଛନ୍ତି ସେବାୟତ, ଯିଏକି ଏଠାକାର ପୂଜକ ଅଛନ୍ତି, ତାଙ୍କୁ ପଚାରିବା ଆଜ୍ଞା, ଏ ଯେଉଁ ମନ୍ଦିରରେ କେତେ ଲୋକଙ୍କ, କେତେ ଭକ୍ତଙ୍କ ସମାଗମ ହୁଏ ଏବଂ ଏ ଯେଉଁ ଆଜିର ନୀତିକ୍ରାନ୍ତି ବିଷୟରେ ଟିକେ ସମୟ ଧାରଣା ଦେବେ। ଆଜି ତ ପବିତ୍ର ତ୍ରୟୋଦଶୀ, ସମସ୍ତ ଓଡ଼ିଶାର ଯେଉଁ ଶୈବପୀଠ ମାନଙ୍କରେ ଜାଗର ଯାତ୍ରା ଆୟୋଜନ କରାଯାଉଛି। ଏହା ପୂର୍ବରୁ ଆମକୁ ସ୍ଥାନୀୟ ମାନ୍ୟବର ତହସିଲଦାର ଆଉ ମାନ୍ୟବର IAS ସାହୁ ଡାକିଥିଲେ ଏବଂ କୋଭିଡ଼ କଟକଣା ନିୟମ ସମ୍ବନ୍ଧରେ ସବୁ ଆଲୋଚନା କରାଗଲା। ଏଠାରେ ଦୋକାନ ବଜାର ବର୍ତ୍ତମାନ ବନ୍ଦ କରାଯାଇଛି, କୌଣସି ଯାତ୍ରୀ ଦୋକାନ ବଜାର କେହି ଲୋକ ବସିପାରିବେ ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଏବଂ ଶୃଙ୍ଖଳି ସହିତ କୋଭିଡ଼ର ନିୟମ ପାଳନ କରିକିରି ଜାଗର ଯାତ୍ରା। ଆଜି ଯେଉଁ ମହାଦୀପ ଉଠିବ, କେତେଟାରେ ଉଠୁଛି ଏବଂ ଭକ୍ତମାନେ ସେ ସମୟରେ କ'ଣ କରିବେ? ହଁ, ଆମେମାନେ ତ ଚେଷ୍ଟା କରୁଛୁ ସବୁ ସେବକ ସଂଗଠନ ତରଫରୁ ଯେ ଆମେ 10:30 to 11 ଭିତରେ ଆମେ ଆଜି ମହାଦୀପ ଉଠିବା କାର୍ଯ୍ୟ ସମ୍ପନ୍ନ କରିବୁ ଏବଂ ସମସ୍ତ ନୀତିଗତି ଆଜି ସକାଳୁ ଠାକୁରଙ୍କର ମଙ୍ଗଳ ଆଳତୀ, ବାଳଭୋଗ ଏବଂ ସକାଳ ଧୂପ ସରିଗଲାଣି। ବର୍ତ୍ତମାନ ଯାତ୍ରୀମାନେ ଗୋଟେ ଗୋଟେ ଆସୁଛନ୍ତି, ଆମର ଏଠି 4 ବେଳକୁ ପ୍ରାୟ କିଛି 2-4 ହଜାର ଲୋକ ସମାଗମ ହୁଅନ୍ତି, କିନ୍ତୁ ଏ କୋଭିଡ଼ କଟକଣା ସକାଶେ ହେବା ଯୋଗୁଁ କେତେକ ଲୋକମାନଙ୍କର ଗୋଟେ ନିରସ୍ପୃହ ଭାବ, ଲୋକମାନେ ସେଭଳି ଆଜି ଦେଖାଯାଇ ନାହାନ୍ତି ଶୈବପୀଠରେ ଏବଂ ସବୁ ଶୃଙ୍ଖଳିତ ଭାବରେ ଚାଲିଛି। ନାହିଁ, କଟକଣା ମାଧ୍ୟମରେ ଆମେ ଆସୁଛୁ ଆଜ୍ଞା, ସମସ୍ତ କଟକଣା ମାଧ୍ୟମରେ ଆସୁଛୁ ଆଜ୍ଞା। ଆପଣଙ୍କ ଜାଗର ଜାଣିବା କେତେ ବର୍ଷ ହେଲାଣି? ହଁ, 20 ବର୍ଷ ହେଲାଣି। ଏଇଠି ଯେଉଁ ଆସିଛନ୍ତି ଆଜି ପ୍ରଥମ ଆଜ୍ଞା, ପ୍ରଥମ ଆସ କୋଭିଡ଼ କଟକଣା ନିୟମ ଭିତରେ ଲୋକମାନଙ୍କର ସଚେତନା ବା ଲୋକମାନେ ଯେଉଁ ଭଳିଆ ଆସୁଛନ୍ତି ଯାଉଛନ୍ତି, ଆକୁ କେମିତି ଦେଖୁଛନ୍ତି? ସବୁ ଠିକ୍ ଚାଲିଛି ଆଜ୍ଞା, କିଛି ଅସୁବିଧା ନାହିଁ, ସବୁ ଠିକ୍ ଚାଲିଛି ଦେବେ ବର୍ତ୍ତମାନ। ସାର୍ ସବୁ ଠିକ୍ ଅଛି ଆଉ, ଠିକ୍ ଚାଲିଛି, ସବୁ ପ୍ରଶାସନ ସବୁ ଚାଲିଛି। ନିଶ୍ଚିତ ଭାବରେ ପ୍ରଶାସନ ନିୟମକୁ ମାନି କିଭଳି ରୂପରେ ଜାଗର ଯାତ୍ରା ପାଳନ କରାଯିବ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ରୂପରେ ମନ୍ଦିର ସେବାୟତ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଅବଗତ ରହିଛି। ଭଗବାନ କରନ୍ତୁ ଆର ବର୍ଷ ଏ ଦିନକୁ କୋଭିଡ଼ କଟକଣା ସମ୍ପୂର୍ଣ୍ଣ ରୂପେ ଉଠିଯାଇଥାଉ ଏବଂ ସମଗ୍ର ବିଶ୍ୱ ଏକ ପ୍ରକାର ସ୍ୱାସ୍ଥ୍ୟର ସ୍ୱାସ୍ଥ୍ୟ ବାତାବରଣ ଭିତରେ ଅପସରି ଯାଉ, ଏହା ହିଁ ଆମର କାମନା। କାକଟପୁର ଆଦିତ୍ୟ ପ୍ରସାଦ ରାଉତ, ଅର୍ଗସ ନ୍ୟୁଜ୍।